ମୌସୁମୀବାୟୁ ବର୍ତ୍ତମାନ କେରଳ ଛୁଇଁଲା ଏବଂ ବହୁତ ଶୀଘ୍ର ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତା ପୂର୍ବରୁ ଆମକୁ ଜମିକୁ ପ୍ରସ୍ତୁତ କରିବା ଦରକାର ଅଛି, ଜମିରେ ଖତ ସାର ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା ଯଦି ଯେଉଁମାନେ ଖତ ସାର ପ୍ରୟୋଗ କରିପାରୁନାହାନ୍ତି ସେମାନେ ଧନିଚାକୁ ଚାଷ କରି ମାଟିକୁ ବଳୁଆ କରିବାର ଆବଶ୍ୟକ ରହିଛି। ତା ଛଡ଼ା ଯଦି ଆମେ ସଠିକ୍ ବିହନକୁ ଚୟନ କରିବା ତାହେଲେ ଆମର ଅମଳ ପରିମାଣ ବୃଦ୍ଧି ହେବ। କେତେ ପରିମାଣ ଅମଳ ପାଇବା, ଗୋଟେ ଏକରରେ ଆପଣ କେତେ ପରିମାଣ ଅମଳ ପାଇବେ ତାହା ଆପଣଙ୍କ ହାତରେ ରହିଛି। ଅଧିକ ଅମଳକ୍ଷମ ଧାନ କିମ୍ବା ରିସର୍ଚ୍ଚ ଧାନକୁ ଯଦି ଚାଷ କରୁଛନ୍ତି ତାହେଲେ ଏକର ପ୍ରତି 25-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇବେ। କିନ୍ତୁ ଯଦି ହାଇବ୍ରିଡ଼ ଧାନକୁ ଚାଷ କରୁଛନ୍ତି ତାହେଲେ ଏକର ପ୍ରତି 30-40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯେତେବେଳେ ଆପଣ ହାଇବ୍ରିଡ଼ ଧାନ କିସମ ଚୟନ କରୁଛନ୍ତି ସେତେବେଳେ ମାଟିର ଯତ୍ନ ନେବା ସହିତ ଫସଲ ମଧ୍ୟ ଅଧିକ ଯତ୍ନ ନେବାର ଆବଶ୍ୟକ ରହିଛି। ତା ଛଡ଼ା ମାଟିରେ ଜୈବିକ ସାର, ସାର ଏବଂ ଅଣୁସାରକୁ ନିଶ୍ଚିତ ବ୍ୟବହାର କରନ୍ତୁ। ଏଭଳି କିଛି ହାଇବ୍ରିଡ଼ କିସମ ଧାନ ରହିଛି ଯାହାକୁ ଯଦି ଆପଣ ଚାଷ କରୁଛନ୍ତି ତାହେଲେ ଏ ଚାଷୀ ଭାଇଙ୍କର ଭାଗ୍ୟକୁ ବଦଳାଇ ଦେଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷିସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2024 ମସିହାରେ ଚାଷୀ ଭାଇମାନଙ୍କର ଭାଗ୍ୟକୁ ବଦଳାଇ ପାରୁଥିବା ଟପ୍ 3 ହାଇବ୍ରିଡ଼ ଧାନ କିସମ ବିଷୟରେ। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷିସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ ହାଇବ୍ରିଡ଼ କିସମର ଧାନ ବିହନ ଚାଷ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ହାଇବ୍ରିଡ଼ କିସମ ବିହନ ହେଉଛି ଟାଟା କମ୍ପାନୀର DR8336। ଏ ହାଇବ୍ରିଡ଼ କିସମ ଧାନ 125-130 ଦିନରେ ଅମଳ ହୋଇଥାଏ। ଅର୍ଥାତ୍ ଏ ହାଇବ୍ରିଡ଼ କିସମ ଧାନକୁ ଆପଣ ଢିପ ଜମିରେ କରିପାରିବେ କିମ୍ବା ଖାଲ ଜମିରେ କରିପାରିବେ, ମଧ୍ୟମ ଖାଲ ଜମିରେକୁ ଚାଷ କରିପାରିବେ ଯେଉଁଠିକି ଜଳସେଚନ ବ୍ୟବସ୍ଥା ଥିବ। ଏହି ହାଇବ୍ରିଡ଼ କିସମ ଧାନକୁ ଯଦି ରବି ଋତୁରେ ଚାଷ କରୁଛନ୍ତି ଏହା 135-140 ଦିନରେ ଅମଳ ହୋଇଥାଏ। ଧାନ ଦେଖିବାକୁ ମୋଟା ହୋଇଥାଏ ଏବଂ ଲମ୍ବା ହୋଇଥାଏ, ତା ଛଡ଼ା ଧାନ ଓଜନିଆ ହୋଇଥାଏ। ସେଥିପାଇଁ ଆମେ ଯଦି ଏହାକୁ ଚାଷ କରିବା ଏହାର ଅମଳ ମଧ୍ୟ ବହୁତ ଅଧିକା ହୋଇଥାଏ। ଗଛ ସାଧାରଣତଃ 115 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ, ଅର୍ଥାତ୍ ମଧ୍ୟମ ଉଚ୍ଚା ହୋଇଥାଏ। ଗଛ ମଜବୁତ ହୋଇଥାଏ, ସେଥିପାଇଁ ଧାନ ସହଜରେ ପଡ଼ିଯାଇନଥାଏ। ଗଛ ପ୍ରତି 15-22 ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି ପାଖାଇ 300-350 ପର୍ଯ୍ୟନ୍ତ ଧାନ ରହିଥାଏ। ଏଥିରେ ରୋଗ ସହନଶକ୍ତି କ୍ଷମତା ରହିଛି। ଏକର ପ୍ରତି ଆମେ 6 କେଜି ବିହନ ଦରକାର। ଯେତେବେଳେ ଆମେ ଜମିରେ ଚାଷ କରୁଛେ, ଯେତେବେଳେ ଆମେ ତଳିକୁ ରୋଇବା ମୁଖ୍ୟ ଜମିରେ, ସେହି ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ବ୍ୟବଧାନ ଲଗାଇବା। ତାପରେ ପବନ ଚଳାଚଳ ହେବ, ରୋଗ ପୋକ ପରିମାଣ କମ୍ ହେବ ଏବଂ ଅମଳ ମଧ୍ୟ ଅଧିକା ହୋଇପାରିବ। ଏ ଚାଉଳକୁ ଯେତେ ଭାତ କରିବା, ଭାତ ବହୁତ ସ୍ୱାଦିଷ୍ଟ ହୁଏ ଏବଂ ଯେଉଁମାନେ ମୁଢ଼ି କରୁଛନ୍ତି, ଧାନରୁ ମୁଢ଼ି କରୁଛନ୍ତି, ଏ ମୁଢ଼ି ପାଇଁ ବହୁତ ବଢ଼ିଆ ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା ତାହେଲେ ଏକର ପ୍ରତି ପାଖାପାଖି 30-40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଦ୍ୱିତୀୟ ହାଇବ୍ରିଡ଼ କିସମ ବିହନ ହେଉଛି ପୋଏନର ସିଡ୍ସ କମ୍ପାନୀର ହାଇବ୍ରିଡ଼ ଧାନ ପୋଏନର 28P67। ଏହି ହାଇବ୍ରିଡ଼ କିସମ ଧାନ 135-140 ଦିନରେ ଅମଳ ହୋଇଥାଏ। ଆମେ ତଳିକୁ ସାଧାରଣତଃ 18-20 ଦିନର ତଳିକୁ ଆମେ ମୁଖ୍ୟ ଜମିରେ ଲଗାଇବା ଏବଂ ଲଗାଇବା ସମୟରେ ଗଛକୁ ଗଛ ବା ବୁଦାକୁ ବୁଦା 15 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଦୂରତାରେ ଏହାକୁ ଲଗାଇବା ଏବଂ ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଆମେ ଯେତେବେଳେ ବିହନକୁ ତଳି ପକାଉଛେ ତା ପୂର୍ବରୁ ଆମେ ତାକୁ ବିଶୋଧନ କରିବା, ଯେପରି କାର୍ବେଣ୍ଡାଜିମ୍ 50% WP, ଏହାକୁ 1 କେଜି ବିହନ ପ୍ରତି 2 ଗ୍ରାମ ହିସାବରେ, କିମ୍ବା ଟ୍ରାଇକୋଡର୍ମା ଭେରିଡ଼ି 1 କେଜି ବିହନ ପ୍ରତି 5 ଗ୍ରାମ ହିସାବରେ ପ୍ରଥମେ ବିଶୋଧନ କରିବା, ତାପରେ ତାକୁ ତଳି ପକାଇ ପାରିବା। ତଳି ରୋଇବା ପରେ ଗଛର ଉଚ୍ଚତା ପାଖାପାଖି 120-125 ସେଣ୍ଟିମିଟର ହୋଇଥାଏ, ଯେଉଁଟାକି ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପ୍ରତି 20-25 ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଛୋଟ, ମୋଟା ଏବଂ ଓଜନଦାର ହୋଇଥାଏ। ଗଛ ଯେହେତୁ ମଜବୁତ ହୋଇଥାଏ ସେଥିପାଇଁ ଧାନ ସହଜରେ ପଡ଼ିନଥାଏ। ଏଥିରେ ମଧ୍ୟ ରୋଗ ସହନଶକ୍ତି ରହିଛି, ଯେପରିକି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏ କିସମ ଧାନରେ ସହନଶକ୍ତି ରହିଛି, ଅର୍ଥାତ୍ ବହୁତ କମ୍ ପରିମାଣରେ ଏ ରୋଗ ଲାଗିଥାଏ। ଏହି କିସମ ଧାନ ଯଦି ଚାଷ କରୁଛନ୍ତି ଆପଣ ଜଳସେଚନ ନିଶ୍ଚିତ ରହିବା ଦରକାର। ପାଣିର ଅଭାବ ହେଲେ ଧାନ ଅମଳ କମିବାର ସମ୍ଭାବନା ରହିଛି, ତେଣୁ ନିଶ୍ଚିତ ଜଳସେଚନ ଯେଉଁଠି ସୁବିଧା ରହିଛି ସେହି ଜାଗାକୁ ଚାଷ କରିପାରିବେ। ଯଦି ଆମେ ଭଲ ଭାବରେ ଚାଷ କରିବା ତାହେଲେ ଏକର ପ୍ରତି 35-40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ସେପରି ତୃତୀୟ ଧାନ କିସମ ହେଉଛି ବାୟର କମ୍ପାନୀର ହାଇବ୍ରିଡ଼ କିସମ ଧାନ RH6444 Gold। ଏହା ଏକ ହାଇବ୍ରିଡ଼ କିସମ ଧାନ ଯାହାକି 135-140 ଦିନରେ ଅମଳ ହୋଇଥାଏ। ଗଛ ମଜବୁତ ହୋଇଥାଏ ଏବଂ ଧାନ ଗଛ ସହଜରେ ପଡ଼ିନଥାଏ। ଏକର ପ୍ରତି ଆମର 6 କେଜି ବିହନ ଆବଶ୍ୟକ ହୋଇଥାଏ। ଧାନ ତଳି ଲଗାଇବା ସମୟରେ ଆମେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ ବା ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ଲଗାଇବା। ଯେତେବେଳେ ପାଣିର ଅଭାବ ହୁଏ କି ଅଧିକ ତାପମାତ୍ରା ହୁଏ, ଅଧିକା ବର୍ଷା ହୁଏ, ଏ ଯେଉଁ ପରିବେଶର ଚାପ ତାହାକୁ ଇଏ ସହଜରେ ସହନ କରିଥାଏ, ଅର୍ଥାତ୍ ପରିବେଶ ଚାପ ଥିଲେ ମଧ୍ୟ ଇଏ ଅମଳ ଉପରେ ବାଧା ସୃଷ୍ଟି କରିନଥାଏ। ଧାନ ମୋଟା ହୋଇଥାଏ ଏବଂ ମଧ୍ୟମ ଲମ୍ବା ହୋଇଥାଏ। ଅନ୍ୟ ହାଇବ୍ରିଡ଼ କିସମ ଧାନ ଅପେକ୍ଷା ଇଏ ଟିକିଏ ଅଧିକ ଅମଳ ଦେଇଥାଏ। ଏହି କିସମ ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଆମେ ଯେତେବେଳେ ଧାନକୁ ପେଷେଇବା
ତାହେଲେ 70 ଶତକଡ଼ା ପର୍ଯ୍ୟନ୍ତ ଆମେ ଚାଉଳ ପାଇପାରିବା ଅର୍ଥାତ୍ ଧାନରୁ ଅଧିକା ପରିମାଣ ମଧ୍ୟ ଚାଉଳ ପାଇପାରିବା ଯଦି ଆମେ ଭଲ ଭାବରେ ଚାଷ କରିବା ଏକର ପ୍ରତି 30-35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆମେ ଅମଳ ପାଇପାରିବା ଆମ ଭିଡ଼ିଓ ଆପଣ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଆମ ଭିଡ଼ିଓ ଆପଣ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ ଜୟ କିଷାନ